ତୁମ ନିଜର ମୂଲ୍ୟ କିପରି ବଢ଼ାଇବ? ସର୍ବଦା ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଲୋକମାନେ ପ୍ରାୟତଃ କାର୍ଯ୍ୟମୁକ୍ତ ଲୋକଙ୍କୁ ମୂଲ୍ୟହୀନ ବୋଲି ଭାବନ୍ତି। ତୁମର ଭାବନାକୁ ନିୟନ୍ତ୍ରଣ କର ଏବଂ ସମ୍ପୂର୍ଣ୍ଣ ହସିବା ବନ୍ଦ କରିଦିଅ। ସର୍ବଦା କାନ୍ଧ ସିଧା ଏବଂ ଉଚ୍ଚ କରି ଚାଲନ୍ତୁ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇ ଦେଖିବା ଶିଖନ୍ତୁ। ଆପଣ ପ୍ରତିଦିନ ଭୟ କରୁଥିବା ଜିନିଷ ବାରମ୍ବାର କରନ୍ତୁ, ଯାହାକି ଆପଣଙ୍କର ସାହସ ବଢ଼ାଇବ। ପ୍ରତିଦିନ ସେହି କାମ କର ଯାହାକି ଅନ୍ୟମାନେ କରିବାକୁ ସାହସ କରନ୍ତି ନାହିଁ। ଯଦି ତୁମେ କିଛି ବୁଝିନାହଁ, ତୁମର ଲାଜକୁ ଦୂରେଇ ପୁଣି ପଚାର। ଯଦି ତୁମେ ଅନୁଭବ କର ଯେ ମୁଁ ଏହି କାମ କରିପାରିବି, ତେବେ ତାହା ଆରମ୍ଭ କର। ଯେଉଁ ଜିନିଷଗୁଡ଼ିକ ଲୋକମାନେ ସହଜରେ ପାଇଯାଆନ୍ତି, ଲୋକମାନେ ସେମାନଙ୍କୁ ସମ୍ମାନ ଦେବା ବନ୍ଦ କରିଦେଇଥାନ୍ତି। ତୁମ ମୁହଁରେ ହସକୁ କେବେବି ଦୂର ହେବାକୁ ଦିଅ ନାହିଁ, ନଚେତ ଲୋକମାନେ ଆପଣଙ୍କୁ ଧ୍ୟାନ ଦେବା ବନ୍ଦ କରିଦେବେ। ତୁମ ସ୍ୱରରେ କିଛି ମଧୁରତା ଆଣ। ଅନାବଶ୍ୟକ ଭାବରେ ଏହାକୁ ବନ୍ଦ କର ନାହିଁ। ଆବଶ୍ୟକ ସମୟରେ କେବଳ କୁହନ୍ତୁ, ଏହା ଲୋକମାନଙ୍କୁ ତୁମକୁ ଧ୍ୟାନ ଦେବା ଆରମ୍ଭ କରିବ। ନିଜକୁ ସର୍ବଦା ସମସ୍ତଙ୍କଠୁ ଅଲଗା ଭାବନ୍ତୁ। ଅନ୍ୟମାନେ ତ ଭଗବାନଙ୍କର ଦୋଷ ଖୋଜନ୍ତି, ଆମେ ତ ମଣିଷ, କିନ୍ତୁ ଆମକୁ ସେସବୁକୁ ସାମ୍ନା କରିବାକୁ ପଡ଼ିବ। ଯେଉଁ ଲୋକମାନେ ତୁମ ବିଷୟରେ ଭୁଲ ଭାବନ୍ତି ଏବଂ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ବିଷୟରେ ଭାବିବା ବନ୍ଦ କର। ଅଦରକାରୀ ଲୋକଙ୍କ ପାଇଁ ସମୟ ନଷ୍ଟ କରିବା ବନ୍ଦ କରନ୍ତୁ, ଏହା ଆପଣଙ୍କର ସମ୍ମାନ ହ୍ରାସ କରିବ। ଯେଉଁମାନେ ତୁମକୁ ସମୟ ଦିଅନ୍ତି, କେବଳ ସେମାନଙ୍କୁ ସମୟ ଦିଅ।